Good morning, students. Welcome to all of you in our English class. So, EVS class. So, pilamane, aaj ame kon padhiba gluma jatiya udbida. Hala. Sorry, gluma jatiya udbida ta ame padhi deithile. Tumara sorry jaitila question answer bi kari deithile. Aaj ame padhiba lata jatiya udbida kon padhiba. Lata jatiya udbida. Dekho mo sange. Jeu udbida gudiko anyara ashrayare badhi thanti. ସେମାନଙ୍କୁ ଲତା କୁହାଯାଏ ଏହି ଉଦ୍ଭିଦ ଗୁଡ଼ିକର କାଣ୍ଡ ଅତି ଦୁର୍ବଳ ଏଗୁଡ଼ିକ ଭୂମି ଉପରେ ସିଧା ଭାବରେ ବଢ଼ି ନ ପାରି ଲଟି କରି ମାଡ଼ିଥାନ୍ତି ଆଶ୍ରୟ କରି ବଢ଼ିବା ପାଇଁ କେତେକ ଲତାର ଆକର୍ଷି ଥାଏ କଲରା କାକୁଡ଼ି କନ୍ଧମୂଳ ଶିମ୍ବ ପୋଟଳ ଅଙ୍ଗୁର ଇତ୍ୟାଦି ଲତା ଜାତୀୟ ଉଦ୍ଭିଦ ତାହେଲେ ପିଲାମାନେ କ'ଣ ବୁଝିଲ ଏବେ ମୋତେ କୁହ ଲତା ଜାତୀୟ ଉଦ୍ଭିଦମାନେ ଏମାନଙ୍କର କାଣ୍ଡ ବହୁତ ପତଳା ଏମାନେ ନିଜେ ଛିଡ଼ା ହେଇ ବଢ଼ିପାରନ୍ତି ନାହିଁ ଏମାନେ କାହା ଉପରେ ଲଟାନ୍ତି ଆଉ ଏମାନଙ୍କୁ ଲଟେଇବା ପାଇଁ କିଛି ଆକର୍ଷି ଥାଏ ହେଲା ଯେଉଁମାନଙ୍କର ଯେଉଁ ଲତା ଗୁଡ଼ିକରେ ଦେଖିଥିବ ଲମ୍ବା ଲମ୍ବା ହେଇକି ଓହଳିଥିବ ଯେଉଁଗୁଡ଼ାକି ଧରିକି ବଢ଼ି ବଢ଼ି ଚାଲିବ ଉପରକୁ ଉପରକୁ ହେଲା ଏହିର ସବୁ କ'ଣ କ'ଣ ଉଦାହରଣ ରହିଲା କଲରା କାକୁଡ଼ି କନ୍ଧମୂଳ ଶିମ୍ବ ପୋଟଳ ଏସବୁ ଦେଖ ଏଠାରେ ତୁମକୁ କିଛି ଗଛ ଦେଇଛି ତରଭୁଜ ଗଛ ଲତା ପୋଟଳ ଗଛ କଖାରୁ ଗଛ ତା'ପରେ ତୁମର କଲରା ଗଛ ଅଙ୍ଗୁର ଗଛ କାକୁଡ଼ି ଗଛ ଏସବୁ କ'ଣ ଲତା ଜାତୀୟ ଉଦ୍ଭିଦ ଏବେ ପିଲାମାନେ ଏହାର କ୍ୱେଶ୍ଚିନ୍ ଆନ୍ସର୍ କରିବା ଦେଖ ଅନ୍ୟର ଆଶ୍ରୟ ନେଇ ବଢ଼ୁଥିବା ଉଦ୍ଭିଦକୁ କ'ଣ କୁହାଯାଏ ଲତା ଜାତୀୟ ଉଦ୍ଭିଦ ତିନୋଟି ଲତା ଜାତୀୟ ଉଦ୍ଭିଦର ନାମ କୁହ କ'ଣ କ'ଣ କଲରା ଅଙ୍ଗୁର କାକୁଡ଼ି ଆଶ୍ରୟ କରି ବଢ଼ିବା ପାଇଁ ଲତା ଗୁଡ଼ିକୁ କ'ଣ ଥାଏ କ'ଣ ଥାଏ ଏଇଠି ନା କହିଲି ଦେଖ ଲେଖା ହେଇଛି ଆକର୍ଷି ଥାଏ କ'ଣ ଥାଏ ଆକର୍ଷି ଭିନ୍ନ ଶବ୍ଦରେ ଗୋଲ ବୁଲାଅ ଦେଖ କଲରା ଗଛ ଜହ୍ନି ଗଛ କାକୁଡ଼ି ଗଛ ବାଇଗଣ ଗଛ ଏଠି କ'ଣ ହବ ଅଲଗା ବାଇଗଣ ଗଛ କାହିଁକିନା ବାଇଗଣ ଗଛଟି ହେଉଛି ଗ୍ଲୁମ ଜାତୀୟ ଉଦ୍ଭିଦ ଶିମ୍ବ ଗଛ ଅଙ୍ଗୁର ଗଛ କମଳା ଗଛ ପୋଟଳ ଗଛ କମଳା ଗଛ କମଳା ଗଛ ହେଉଛି ବୃକ୍ଷ ଜାତୀୟ ଉଦ୍ଭିଦ ମଟର ଗଛ ସାରୁ ଗଛ କଖାରୁ ଗଛ ତରଭୁଜ ଗଛ କହିଲ କ'ଣ ହବ ସାରୁ ଗଛ କାହିଁକିନା ମଟର ଲତା କଖାରୁ ଲତା ତରଭୁଜ ଲତା ସାରୁଟା ଲତା ନୁହଁ ସାରୁଟା ମଧ୍ୟ ସେ ଗ୍ଲୁମରେ ଯିବ ହେଲା ତ ପିଲାମାନେ ଇଏ ଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର୍ ଆଜି ତୁମର କ'ଣ ସରିଲା ଲତା ଜାତୀୟ ସରିଲା ବାକି ତକ ଆମେ କାଲି ପଢ଼ିବା ହେଲା ଓକେ ପିଲାମାନେ ଆଜି ପାଇଁ ରହିଲି ଥ୍ୟାଙ୍କ ୟୁ ଫର୍ ୱାଚିଂ